ଦିଦି ଭାରି ଶୋଷ ଲାଗିଲାଣି, ଗୋଟେ ଗ୍ଲାସ ପାଣି ଦେ ନା। ଆଚ୍ଛା ହଉ, ତୁ ଟିକେ ଅପେକ୍ଷା କର, ମୁଁ ଏବେ କଳସୀରୁ ପାଣି ଆଣି ଦଉଛି। ଆରେ ମୁନ୍ନି, କଳସୀରେ ତ ଟିକେ ବି ପାଣି ନାହିଁ, ତୁ ଏବେ କଣ ପିଇବୁ? ମା ବି ତ ଘରେ ନାହିଁ, କିଏ ନଦୀରୁ ପାଣି ଆଣିଦେବ? ତୁ ଚିନ୍ତା କରନି ଦିଦି, ମୁଁ ଯାଉଛି, ନଦୀରୁ ପାଣି ପିଇ ଆସିବି। ଏକା ଯାନି ଭଉଣୀ, ଚାଲ ମୁଁ ବି ତ ସାଙ୍ଗରେ ଯିବି। ନା ନା ଦିଦି, ତୁ ଘରେ ଥା, ମା କହିଥିଲେ ବାହାରକୁ ନ ଯିବା ପାଇଁ। ଆମେ 2 ଜଣ ଯଦି ବାହାରକୁ ଯିବା ମା ପାଖରୁ ଗାଳି ଶୁଣିବା। ତୁ ଘରେ ଥା, ମୁଁ ଶୀଘ୍ର ପାଣି ପିଇ ଚାଲି ଆସିବି। ଆଚ୍ଛା ଠିକ ଅଛି, ତୁ ଯା। ଏମିତି କହି ମୁନ୍ନି ପାଣି ପିଇବା ପାଇଁ ନଦୀକୁ ଗଲା ଆଉ ପାଣି ପିଇଲା। ସେପଟେ ମା ଚଢ଼ି ଧଇଁ ସଇଁ ହେଇ ଘରକୁ ଆସି କହିଲା, ମା କୁନି, ଝଡ଼ ତୋଫାନ ଆସିଲାଣି, ଜଙ୍ଗଲର ସବୁ ଚଢ଼ି ଗୁମ୍ଫାକୁ ଚାଲିଗଲେଣି। ଚାଲ ମା, ଶୀଘ୍ର ସେଠାକୁ ଯିବା। ଆରେ ମୁନ୍ନି କୁଆଡେ ଗଲା? ମୁଁ ତ ତାକୁ ଦେଖୁନି। ମା, ମୁନ୍ନି ନଦୀକୁ ପାଣି ପିଇବା ପାଇଁ ଯାଇଛି। ଚାଲ ଚାଲ, ମୁନ୍ନିକୁ ଶୀଘ୍ର ନଦୀରୁ ନେଇ ଆସିବା। ଏମିତି କହି ମା ଚଢ଼େଇ ତାର ଗୋଟେ ଝିଅକୁ ଧରି ନଦୀକୁ ଯିବା ପାଇଁ ବାହାରିଲା। ସେ ଯେମିତି ଘରୁ ବାହାରିଲା, ଜୋର ଜୋରେ ପବନ ବହିଲା। ମା, କେତେ ଜୋରେ ପବନ ବହୁଛି, ମୁଁ ଟିକେ ବି ଉଡ଼ି ପାରୁନି। ଆଉ ଟିକେ କଷ୍ଟ କର ମା, ଆମେ ନଦୀ ପାଖରେ ପହଞ୍ଚି ଗଲେଣି। ଏ କଣ, ଏତେ ଜୋରେ କାହିଁକି ପବନ ବହୁଛି? ମୁଁ ଶୀଘ୍ର ଘରକୁ ଯାଏ। ମୁନ୍ନି ଘରକୁ ଯିବା ପାଇଁ ବାହାରିଲା। ପବନ ଏତେ ଜୋରେ ବହିବା ଯୋଗୁଁ ସେ ଆଗକୁ ଯାଇପାରିଲାନି। ସେ ଗଛମାନଙ୍କ ସହ ଧକ୍କା ହେଇ ହେଇ ଆଉ ଏକ ଜଙ୍ଗଲକୁ ଚାଲିଗଲା। ସେ ବେହୋସ ହେଇ ଏକ ଜାଗାରେ ପଡ଼ି ରହିଲା। ସେପଟେ ମା ଚଢ଼େଇ ଆଉ ତାର ଝିଅ ନଦୀ କୂଳରେ ପହଞ୍ଚି ଚାରିଆଡେ ମୁନ୍ନିକୁ ଖୋଜିଲେ। ମୁନ୍ନି, କୋଉଠି ଅଛି ମୋ ଝିଅ? ତାର କିଛି ହେଇନି ତ? ମୁନ୍ନି, ଏ ମୁନ୍ନି, କୋଉଠି ଅଛୁ ଭଉଣୀ? ଆମେ ତତେ ନେବା ପାଇଁ ଆସିଛୁ, ଆମ ସାମ୍ନାକୁ ଆସ ଭଉଣୀ। ଠିକ ସେହି ସମୟରେ ମିଟୁ ସେଠାକୁ ଆସିଲା। ଆରେ ରିନୁ, ତୁ ତ ଝିଅକୁ ନେଇ ନଦୀ ପାଖରେ କଣ କରୁଛୁ? ଗୁମ୍ଫାକୁ ଏଯାଏଁ ଯାଇନୁ? ଦେଖୁଛୁ ତ କେତେ ଜୋରେ ପବନ ବହୁଛି। ଚାଲ ଚାଲ, ଶୀଘ୍ର ଗୁମ୍ଫାକୁ ଯିବା। ମିଟୁ ଭଉଣୀ, ମୋ ଝିଅ ମୁନ୍ନି ହଜି ଯାଇଛି, ଦୟାକରି ତାକୁ ଟିକେ ଖୋଜି ଦିଅ ନା। ଏ ଝଡ଼ ତୋଫାନରେ ମୁଁ ତ ଝିଅକୁ କୋଉଠି ଖୋଜିବି? ମୁଁ ଗୁମ୍ଫାକୁ ଯାଉଛି। ତୋର ଆଉ ଗୋଟେ ଝିଅର କିଛି କ୍ଷତି ହେବା ପୂର୍ବରୁ ତାକୁ ନେଇ ଶୀଘ୍ର ଗୁମ୍ଫାକୁ ଚାଲିଆ। ଏମିତି କହି ମିଟୁ ସେଠାରୁ ଚାଲିଗଲା। କୁନି ତା ମାକୁ କହିଲା, ମା, ଏ ଝଡ଼ ତୋଫାନ ଟିକେ କମିଯାଉ, ତାପରେ ଆମେ ଭଉଣୀକୁ ଖୋଜିବା। ଚାଲ ମା, ଏବେ ଗୁମ୍ଫାକୁ ଯିବା। ମା ଚଢ଼େଇ ଆଉ କିଛି ନ କହି କୁନିକୁ ଧରି ଗୁମ୍ଫାକୁ ଗଲା। ଆରେ ମିଟୁ, ତୁ ଖାଇବା ଆଣି ଭଲ କରିଛୁ, ଭାରି ଭୋକ ଲାଗିଲାଣି, କିଛି ଖାଇବା ବାହାର କର। ସେଠି ଥିବା ସବୁ ଚଢ଼େଇ ଖାଇବା ଖାଇଲେ, କେବଳ ମା ଚଢ଼େଇ ଆଉ କୁନିକୁ ଛାଡ଼ି। ଆରେ ରିନୁ, ଯାହା ହେବାର ତ ହେଇଗଲା, ଆଉ କେତେ ସମୟ ଉପାସରେ ରହିବୁ? ତୋ ପାଇଁ କୁନି ବି ଯାଇ ଖାଇବା ଖାଇନି। ଚଢ଼େଇ ଭଉଣୀ, ମୋ ଝିଅର ଏବେ କଣ ଅବସ୍ଥା ମୁଁ ଜାଣିନି, ଏ ଖାଇବା ମୋ ତଣ୍ଟିରେ ଯିବନି। କୁନି, ତୁ କାହିଁ ଉପାସରେ ରହିଛୁ? ତୁ କିଛି ଖାଇନେ। ଏମିତି ସେ ରାତି ବିତିଗଲା। ଝଡ଼ ତୋଫାନ କମିଗଲା। କାଉ ବାହାରକୁ ଆସି ଦେଖିଲା ଆଉ ବର୍ଷା ନାହିଁ। ବର୍ଷା ପୁରାପୁରି ଛାଡ଼ି ଯାଇଛି। ଏବେ ଆମେ ସମସ୍ତେ ଘରକୁ ଯାଇପାରିବା। ଏଠି ରହି କିଛି ଲାଭ ନାହିଁ। ଚାଲ ସମସ୍ତେ ଏବେ ଘରକୁ ଯିବା। ଆରେ ମା କୁନି, ଚାଲ ଏବେ ମୁନିକୁ ଖୋଜିବା। ସେଇ ଝଡ଼ ତୋଫାନରେ ଅନେକ ଚଢ଼େଇଙ୍କ ଘର ଭାଙ୍ଗି ଯାଇଥିଲା। ଆରେ ଦେଖ, ଆମ ଘର ପୁରାପୁରି ଭାଙ୍ଗିନି, ଆମେ ଆରାମରେ ଆମ ଘରେ ରହିପାରିବା। ସେପଟେ ଦେଖ, ରିନୁର ଘର ପୁରାପୁରି ଭାଙ୍ଗି ଯାଇଛି। ସେପଟେ ତାର ଝିଅ ହଜି ଯାଇଛି, ଏପଟେ ତା ଘର ବି ଭାଙ୍ଗିଗଲା। ଯାହା ବି କୁହ, ସେ ରିନୁର କାନ୍ଦ କାନ୍ଦ ମୁହଁ ଦେଖିଲେ ନା ମତେ ଭାରି ଭଲ ଲାଗେ। ହଁ, ତୁ ଠିକ କହିଲୁ, ଭାରି ଥକା ଲାଗୁଛି। ଗୁମ୍ଫାରେ ରାତି ସାରା ଶୋଇ ହେଲାନି। ଚାଲ ଟିକେ ଆରାମ କରିବା। ମା ଚଢ଼େଇ ଚାରିଆଡେ ତା ଝିଅକୁ ଖୋଜୁଥିଲା, ହେଲେ ତାକୁ କୋଉଠି ବି ପାଇଲାନି। ଶେଷରେ ସେ ନିଜ ଭଙ୍ଗା ଘରକୁ ଚାଲି ଆସିଲା। ଏ କଣ ସର୍ବନାଶ ହେଇଯାଇଛି, ମୋ ଝିଅ କୋଉଠି ହଜି ଯାଇଛି, ମୁଁ ତାକୁ ପାଉନି। ଏପଟେ ମୋ ଘର ଭାଙ୍ଗିଗଲା। ମା, ଆଉ କାନ୍ଦନି, ଆମେ ବୋଧେ ଆଉ ମୁନିକୁ ପାଇବାନି। ଚାଲ ମା, ଆମ ଘରକୁ ସଜାଡ଼ିବା, ନହେଲେ ବର୍ଷା ହେଲେ ଆମେ କୋଉଠି ରହିବା। ହଁ, ତୁ ଠିକ କହିଲୁ, ଗୋଟେ ଝିଅ ଚିନ୍ତାରେ ମୁଁ ଆଉ ଗୋଟେ ଝିଅକୁ ଭୁଲି ଯାଇଥିଲି।
ଚାଲ ମା କିଛି କାଠ ଆଣି ନୂଆ ଘର ତିଆରି କରିବା। ଏମିତି କଥା ହେଇ ମା ଛୁଆ ଜଙ୍ଗଲ ଭିତରୁ ମଜବୁତ କାଠ ଆଣି ଏକ ସୁନ୍ଦର ଘର ତିଆରି କଲେ। ଦୁଇ କାଉ ତାକୁ ଦେଖୁଥିଲେ। ମା ଚଢ଼େଇ ସେମାନଙ୍କୁ କହିଲା, ଆରେ ତମେ ଦୁଇ ଜଣ ନିଜ ଭଙ୍ଗା ଘରକୁ ସଜାଡ଼ିବନି କି? ଆଉ ଥରେ ଯଦି ପୁଣି ଝଡ଼ ତୋଫାନ ଆସେ ତୁମ ଘର ଭାଙ୍ଗି ଯାଇପାରେ। ଆମକୁ ବେଶୀ ଉପଦେଶ ଦେନି, ତୋ କାମ ତୁ କର। ଏତେ ପରିଶ୍ରମ କରି କିଏ ଘର ସଜାଡ଼ିବ? ଏତେ ଅଳସୁଆ ହେବା ଭଲ ନୁହଁ କାଉ ଭଉଣୀ। ପରିଶ୍ରମ କରି ଘର ତିଆରି କରିଥିଲେ ତୁମକୁ ପଛରେ ଏତେ ହଇରାଣ ହେବାକୁ ପଡ଼ିବନି। ଏଇ ତତେ କହିଲି ନା ଆଉ ବେଶୀ ଜ୍ଞାନ ଦେନି, ଆମକୁ ଅଳସୁଆ କହୁଛୁ? ଯା ଚାଲିଯା ଏଠୁ। ମା ଚଢ଼େଇଟି ନିଜ ଘରକୁ ଫେରି ଆସିଲା। ସେପଟେ ମୁନିର ହୋସ ଆସିଲା ପରେ ସେ ନିଜ ଘରକୁ ଫେରିବାକୁ ଚେଷ୍ଟା କଲା, ହେଲେ ସେ ରାସ୍ତା ପାଇଲାନି। ଶେଷରେ ସେ ଏକ ଗଛରେ ବସି କାନ୍ଦିଲା। ଆଉ ମୋ ଭଉଣୀ ମୋ ପାଇଁ ଅନେକ ଚିନ୍ତାରେ ଥିବେ। ମୁଁ ତ ଘରକୁ ଫେରିବାର ରାସ୍ତା ପାଉନି। ଏବେ ଘରକୁ କେମିତି ଫେରିବି? ହେ ଭଗବାନ, ମତେ ଟିକେ ସାହାଯ୍ୟ କର। ସେ ଏମିତି କାନ୍ଦୁଥିବା ସମୟରେ ଏକ ବୁଢ଼ୀ ଚଢ଼େଇ ତା ପାଖକୁ ଆସିଲା ଆଉ ତାକୁ ପଚାରିଲା, କିରେ ଛୋଟ ଝିଅ, ତୁ ଏଠି ବସି ଏମିତି କାନ୍ଦୁଛୁ କ'ଣ ପାଇଁ? ମୁନି ସେ ବୁଢ଼ୀ ଚଢ଼େଇକୁ ସବୁ ଘଟଣା କହିଲା। କ'ଣ କହିଲୁ? ତୋ ମା ନା ରିନୁ? ମୁଁ ତ ମାକୁ ଜାଣିଛି। ମୁଁ ତତେ ତ ଘର ରାସ୍ତା କହିପାରିବି, ହେଲେ ଝିଅ ମୋର ବୟସ ହେଲାଣି, ମୁଁ ଏତେ ଦୂରକୁ ଉଡ଼ି ଯାଇପାରିବିନି। କିଛି କଥା ନାହିଁ ବୁଢ଼ୀ ମା, ତୁମେ ଖାଲି ମତେ ରାସ୍ତା କହିଦିଅ, ମୁଁ ଘରକୁ ଚାଲିଯିବି। ଆଚ୍ଛା ଠିକ ଅଛି, ଆସ ମୋ ସାଙ୍ଗରେ। ଏଇଠୁ ସିଧା ରାସ୍ତାରେ ଗଲେ ତୁ ତ ଜଙ୍ଗଲରେ ପହଞ୍ଚିଯିବୁ। ତୁମକୁ ବହୁତ ବହୁତ ଧନ୍ୟବାଦ ବୁଢ଼ୀ ମା, ଏବେ ମୁଁ ଯାଉଛି। ଏମିତି କହି ମୁନି ଉଡ଼ିଗଲା। ନିଜ ଜଙ୍ଗଲକୁ ପହଞ୍ଚିଲା ପରେ ସେ କାଉ ଆଉ ତାର ସ୍ତ୍ରୀକୁ ଦେଖିଲା। ଏଇ ତ କାଉ ଅଙ୍କଲ, କାଉ ଆଣ୍ଟି ଏଇଠି ଅଛନ୍ତି। ମୁଁ ତାଙ୍କ ପାଖକୁ ଯାଇ ମୋ ମା କଥା ପଚାରେ। ମୁନି ଯେମିତି ତାଙ୍କ ପାଖକୁ ଗଲା, ସେ ଶୁଣିଲା, ଆରେ ଦେଖ, ସେ ରିନୁ ଅଳ୍ପ ସମୟରେ ହିଁ କେତେ ସୁନ୍ଦର ଘର ତିଆରି କରିଦେଲା। ସେଦିନ ସେ ଆମକୁ ଅଳସୁଆ କହୁଥିଲା। ଚାଲ ଆଜି ଆମେ ତାକୁ ଉଚିତ ଶିକ୍ଷା ଦେବା। ଆମେ ରିନୁକୁ କହିବା ତା ସାନ ଝିଅ ଜଙ୍ଗଲ ବାହାରେ ଅଛି। ସେ ଯେତେବେଳେ ଜଙ୍ଗଲ ବାହାରକୁ ଯିବ ଆମେ ତା ଘରକୁ କବ୍ଜା କରିନେବା। ହଁ, ତୁ ଠିକ କହିଛୁ। ଆଜି ସେ ଉଚିତ ଶିକ୍ଷା ପାଇବ। ଏମାନେ ଏସବୁ କ'ଣ କହୁଛନ୍ତି? ସେ ଝଡ଼ ତୋଫାନରେ ଆମ ଘର ଭାଙ୍ଗି ଯାଇଥିଲା, ଆଉ ମା କଷ୍ଟ କରି ଯୋଉ ଘର ବନେଇଛି ତାକୁ ଏମାନେ କବ୍ଜା କରିବାକୁ ଚାହୁଁଛନ୍ତି। ମୁଁ ଶୀଘ୍ର ମା ପାଖକୁ ଯାଇ ଏକଥା କୁହେ। ତାପରେ ମୁନି ଖୋଜି ଖୋଜି ତା ଘରକୁ ଚାଲିଗଲା। ତା ମା ଭଉଣୀ ତାକୁ ଦେଖି ଅନେକ ଖୁସି ହେଇଗଲେ। ମାରି, ତୁ ଠିକ ଅଛୁ? ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତୁ ମୋ ପାଖକୁ ଫେରି ଆସିଲୁ। ମୁଁ ତତେ କେତେ ନ ଖୋଜିଛି। ଆସ ମା, ଭିତରକୁ ଆସେ। ତୁ କିଛି ଖାଇଛୁ ନା ନାହିଁ? ଆଉ ଖାଇବୁ। ମା, ଘର ବହୁତ ସୁନ୍ଦର ହେଇଛି। ଏଠାକୁ ଆସିବା ପୂର୍ବରୁ ମୁଁ କାଉମାନଙ୍କ ପାଖରୁ ଶୁଣିଲି। ଏମିତି ମୁନି ତା ମାକୁ ସବୁ ଘଟଣା କହିଲା। ଆଚ୍ଛା, ସେ ଦୁଷ୍ଟ କାଉମାନେ ତାହେଲେ ମୋ ଘର ନେବାକୁ ଚାହୁଁଛନ୍ତି। ଆସନ୍ତୁ ସେମାନେ, ମୁଁ ଆଜି ତାଙ୍କୁ ଛାଡ଼ିବିନି। କିଛି ସମୟ ପରେ କାଉମାନେ ଚଢ଼େଇ ଘରେ ପହଞ୍ଚି କହିଲେ, ଆରେ ରିନୁ, ତୋ ସାନ ଝିଅର ଖବର ମିଳିଯାଇଛି। ସେ ଆର ଜଙ୍ଗଲରେ ଅଛି। ଯା ଶୀଘ୍ର ତାକୁ ନେଇ ଆସିବୁ। ମୋ ଝିଅ ମୋ ପାଖରେ ଅଛି। ତମେ ମାନେ କୋଉ ମତଲବ ନେଇ ଏଠାକୁ ଆସିଛ ମୁଁ ଭଲ ଭାବରେ ଜାଣିଛି। ଭଲରେ ଏଠାରୁ ଚାଲିଯାଅ, ନହେଲେ ତମ ଦେହରୁ ମୁଁ ମୁଣ୍ଡ ଅଲଗା କରିଦେବି। ଆରେ ବାପରେ, ଚାଲ ଚାଲ ଏଠୁ ପଳେଇବା। ଏ ଚଢ଼େଇ ପାଗଳି ହେଇଯାଇଛି। ଏମିତି କହି କାଉମାନେ ଭୟରେ ଶୀଘ୍ର ସେ ଜାଗା ଛାଡ଼ି ଚାଲିଗଲେ। ମା ଚଢ଼େଇ ଖୁସିରେ ତା ଦୁଇ ଛୁଆଙ୍କ ସହ ନିଜ ଘରେ ରହିଲା। ଭଉଣୀ, ତତେ ଭାରି କଷ୍ଟ ହେଉଛି ନା? ତୁ ମନ ଦୁଃଖ କରନି, ଦିନେ ଦିନେ ଆମର ସବୁ ଦୁଃଖ ଦୂର ହେଇଯିବ। ସେଇ ଛୋଟ ବେଳୁ ମୁଁ ଏକଥା ଶୁଣି ଆସୁଛି, ହେଲେ ଆମ ଦୁଃଖ ତ ଦୂର ହେଉନି। କେବେ କେବେ ଭାତ ଖାଇବାକୁ ମିଳୁଛି ତ ଆଉ କେବେ ଉପାସରେ ରହିବାକୁ ପଡୁଛି। କୁଆଡେ ଗଲେ ଦୁଇଟା ଝିଅ? ଘରେ ଏତେ କାମ ପଡିଛି, ଆଉ ଏମାନେ ଖଟି ମାରୁଛନ୍ତି। ଆରେ ଏ ଜମିଦାର ଘର ଦୁଇ ଝିଅ, ଘର କାମ କେତେବେଳେ କରିବ? ଘରେ ଏତେ କାମ ପଡିଛି, ତମେ ଦୁଇଟା ଏଠି ବସି ଆରାମ କରୁଛ। ମୋ ଘରର କାମ କିଏ କରିବ? ତମ ମଲା ବାପା ମା ଆସି କରିବେ। ଖୁଡି, ଆମକୁ ରାଗ ପଛେ ଦୟାକରି ଆମ ବାପା ମାଙ୍କୁ କିଛି ବି କୁହନି।
କି ରେ ତମ ମାନଙ୍କ ସାହସ ତ ବଢିଗଲାଣି। ମୋ ମୁହଁ ଉପରେ ଜବାବ ଦେଉଛ? ଆଜି ଯଦି ଠିକ ସମୟରେ କାମ ସାରିବନି ମୁଁ ତମ ମାନଙ୍କୁ ଖାଇବା ଦେବିନି। ଦିଦି ଆମେ ତ ଖୁଡିଙ୍କର ସବୁ କଥା ମାନନ୍ତି, ତଥାପି ସେ ଆମ ସହ ଏମିତି କାହିଁକି କରନ୍ତି? ଜାଣିନି ଭଉଣୀ, ସେ କାହିଁକି ଆମ ସହ ଏମିତି କରନ୍ତି। ଚାଲେ ବି ଘରକୁ ଯିବା ଆଉ ଆମ କାମ ସାରିଦେବା। ଜାଣିଛୁ ତ ଖୁଡି କେମିତିକା, ସେ ନହେଲେ ଆଜି ଆମକୁ ଖାଇବାକୁ ବି ଦେବେନି। ବାପା ମାଙ୍କ ମୃତ୍ୟୁ ପରେ ରିନି ଆଉ ମିନି ତାଙ୍କ କାକା ଖୁଡିଙ୍କ ସହ ରହୁଥିଲେ। ଦୁଇ ଅନାଥ ଝିଅଙ୍କ ଉପରେ ତାଙ୍କ ଖୁଡି ବହୁତ ଅତ୍ୟାଚାର କରୁଥିଲା। ଘରର ସବୁ କାମ ସରିଲା ପରେ ମିନି କହିଲା, ଦିଦି ମତେ ଭାରି ଭୋକ ଲାଗିଲାଣି, ତୁ ମୋ ସାଙ୍ଗରେ ଆ, ଆମେ ଖୁଡିଙ୍କୁ କିଛି ଖାଇବା ମାଗିବା। ଖୁଡି ଆମେ ଘରର ସବୁ କାମ ସାରିଦେଲୁ, ଏବେ କିଛି ଖାଇବାକୁ ଦିଅ, ମୋ ସାନ ଭଉଣୀକୁ ଭାରି ଭୋକ ଲାଗୁଛି। କିଏ କହିଲା ସବୁ କାମ ସରିଗଲା? ଘରେ କିଛି ମଇଳା ଲୁଗା ଅଛି, ଯାଅ ଆଗ ସେସବୁ ସଫା କରିସାର, ତାପରେ ଯାଇ ଖାଇବା ମିଳିବ। ଆରେ ତୁ ସବୁବେଳେ ଏମାନଙ୍କ ସହ ଏମିତି ବ୍ୟବହାର କାହିଁକି କରୁଛୁ? ବାପା ମା ହରା ଦୁଇଟି ଛୁଆ, ତୁ ଭଲରେ ବି ତ କଥା କହିପାରନ୍ତୁ ନା। କଣ ହେଲା? ଏମାନଙ୍କ ପାଇଁ ତମେ ମତେ ଗାଳି ଦଉଛ? ମୁଁ ଆଉ ଏଠି ରହିବିନି। ଆଜି ହିଁ ମୋ ଝିଅକୁ ନେଇ ମୁଁ ମୋ ବାପ ଘରକୁ ଚାଲିଯିବି, ତାପରେ ଦେଖିବି ତମ ଘର କିଏ ସମ୍ଭାଳିବ। ମା ଠିକ କଥା କହିଛି ବାପା, ତୁମେ ଆମକୁ ଜମା ବି ଭଲ ପାଉନ। ବାହାର ଲୋକଙ୍କ ପାଇଁ ତମେ ମାକୁ ଗାଳି ଦଉଛ? ମୁଁ ବି ମା ସାଙ୍ଗରେ ମାମୁଁ ଘରକୁ ଚାଲିଯିବି, ଆଉ ସେଇଠି ରହିବି। ନା ନା, ତମେ ମାନେ କୁଆଡେ ବି ଯାଉନି, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ରିନିମିନି ବିଷୟରେ କହିବିନି। ଏ କଥା ଯେମିତି ତମର ମନେ ରୁହେ। ଘରେ କିଛି ବି ସଉଦା ନାହିଁ, ଯାଅ ବଜାରରୁ ସଉଦା ନେଇ ଆସିବ। ଆଉ ତମେ ଦୁଇଜଣ ଛିଡାଇ କାହିଁ ରହିଲ, ଯାଅ ଶୀଘ୍ର ଲୁଗା ସଫା କରିବ। ହେ ଭଗବାନ, ଏଇ ଦୁଇ ଝିଅଙ୍କର କଷ୍ଟ ମୁଁ ଆଉ ଦେଖିପାରୁନି, ମୁଁ ସେମାନଙ୍କ ପାଇଁ କିଛି ବି କରିପାରୁନି। ହେଲେ ପ୍ରଭୁ ତୁମେ ସେ ଦୁଇ ଝିଅଙ୍କୁ ସାହାଯ୍ୟ କର। ଖୁଡି ଆମେ ଲୁଗା ସଫା କରି ଖରାରେ ଶୁଖେଇ ଦେଇଛୁ, ଏବେ କିଛି ଖାଇବାକୁ ଦିଅ, ଭାରି ଦୁର୍ବଳ ଲାଗିଲାଣି। ଆଜି ତମ ମାନଙ୍କ ପାଇଁ କିଛି ବି ଖାଇବା ନାହିଁ। ହେଲେ ଖୁଡି ଆମେ ତ ଘରର ସବୁ କାମ କରିଦେଲୁ, ମତେ ନ ଦିଅ ପଛେ ମୋ ସାନ ଭଉଣୀ ପାଇଁ କିଛି ତ ଦିଅ। ତମ ଦୁଇ ଜଣଙ୍କ ପାଇଁ ମୋ ସ୍ୱାମୀ ମତେ ଗାଳି ଦେଲେ, ଆଜି ମୁଁ ତମ ମାନଙ୍କୁ ଖାଇବା ଦେବିନି, ଚାଲିଯାଅ ମୋ ଆଖି ସାମ୍ନାରୁ। ଖୁଡି କେତେ ନିଷ୍ଠୁର, ଆମକୁ ଆଜି ଖାଇବା ଦେଲେ ନାହିଁ। ଭୋକରେ ମୋ ପେଟ କାଟୁଛି ଦିଦି, ଏମିତି ଲାଗୁଛି ଖାଇବାକୁ ନ ପାଇଲେ ମୁଁ ମରିଯିବି। ଏମିତି କାନ୍ଦନି ଭଉଣୀ, ଆଜି ଯଦି ଆମ ବାପା ମା ବଞ୍ଚିଥାନ୍ତି ଆମେ ଏତେ କଷ୍ଟ ପାଇନଥାନ୍ତେ। ସେହି ସମୟରେ ସେ ରାସ୍ତା ଦେଇ ଏକ ପରୀ ଯାଉଥିଲା। ଦୁଇ ଭଉଣୀଙ୍କ କାନ୍ଦ ଦେଖି ସେ ତାଙ୍କ ପାଖକୁ ଆସିଲା। ତମେ ଦୁଇ ଜଣ ଏମିତି କାନ୍ଦୁଛ କଣ ପାଇଁ? କଣ ହେଇଛି ତମ ମାନଙ୍କର? ଦିଦି ଭୂତ ଭୂତ, ଦୟାକରି ମୋ ଭଉଣୀର କିଛି କ୍ଷତି କରନି। ଆରେ ତମେ ମାନେ ମତେ ଡରନି, ମୁଁ ଭୂତ ନୁହଁ, ମୁଁ ତମ ମାନଙ୍କର କ୍ଷତି କରିବିନି। ମୁଁ ହେଉଛି ପରୀମାନଙ୍କର ରାଣୀ। ମୁଁ ଏ ରାସ୍ତାରେ ଯିବା ସମୟରେ ତମ ଦୁଇ ଭଉଣୀଙ୍କୁ କାନ୍ଦିବାର ଦେଖିଲି, ସେଥିପାଇଁ ତମ ପାଖକୁ ଚାଲି ଆସିଲି। ତାଙ୍କ ସହ ଯାହା ଯାହା ବି ଘଟିଥିଲା ଦୁଇ ଭଉଣୀ ସେ ପରୀକୁ ସବୁ କିଛି କହିଲେ। ସତରେ ତମ ଦୁଇ ଜଣଙ୍କ କଷ୍ଟ କଥା ଶୁଣି ମୋ ଆଖିରେ ବି ପାଣି ଆସିଗଲା। ତମେ ମାନେ ବହୁତ ସମୟରୁ ଭୋକିଲା ଅଛ। ଆଚ୍ଛା କହିଲ ତମେ ମାନେ କଣ ଖାଇବ? ମତେ କାକରା ପିଠା ଖାଇବାକୁ ଭାରି ଇଚ୍ଛା ହେଉଛି। ଖୁଡି ଆଜି କାକରା ପିଠା ତିଆରି କରିଥିଲେ, ହେଲେ ଆମକୁ ଗୋଟେ ବି ଦେଲେନି। ଏଇ ନିଅ, ତମେ ଦୁଇ ଜଣ ପେଟ ପୁରା ପିଠା ଖାଅ। ଆମକୁ ଖାଇବାକୁ ଦେଇଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ ପରିରାଣୀ। ଏମିତି ଯଦି ପ୍ରତିଦିନ ପିଠା ଖାଇବାକୁ ମିଳନ୍ତା କେତେ ଭଲ ଲାଗନ୍ତା। ଏଇ ନିଅ, ଏଇ ଗଛକୁ ନିଜ ଅଗଣାରେ ପୋତିଦେବ। ଏଇଟା ପିଠା ଗଛ, ସକାଳେ ତମେ ମାନେ ଏଇ ଗଛରୁ ଅନେକ ପିଠା ପାଇବ। ତୁମେ ସତ କହୁଛ ପରିରାଣୀ, ଆମେ ତୁମର ଏଇ ଋଣ କେବେ ବି ଭୁଲିବୁନି। ଏବେ ମୁଁ ଯାଉଛି, ଯଦି ଆଗକୁ କେବେ କିଛି ଦରକାର ହୁଏ ମତେ ମନେ ପକେଇବ, ମୁଁ ସଙ୍ଗେ ସଙ୍ଗେ ହିଁ ତୁମ ଦୁଇ ଜଣଙ୍କ ପାଖକୁ ଚାଲି ଆସିବି। ପରୀ ପାଖରୁ ଗଛ ନେଇ ରିନି ମିନି ନିଜ ଘର ଅଗଣାରେ ପୋତିଦେଲେ। ପରଦିନ ସକାଳେ ରିନି ଘରୁ ବାହାରି ଦେଖିଲା ତାଙ୍କ ଘର ଅଗଣାରେ ଏକ ବଡ଼ ଗଛ ବାହାରି ସେଥିରେ ବିଭିନ୍ନ ପ୍ରକାରର ପିଠା ଫଳିଥିଲା। ସେ ଶୀଘ୍ର ତା ସାନ ଭଉଣୀକୁ ଡାକିଲା। କଣ ହେଲା ଦିଦି, କଣ ପାଇଁ ମତେ ଡାକିଲୁ? ଆରେ ଆମ ଘର ବାହାରେ ଏତେ ବଡ଼ ଗଛ, ଆଉ ସେଥିରେ କେତେ ପ୍ରକାରର ପିଠା ଫଳିଛି। ଏତେ ପ୍ରକାରର ପିଠା
ମୁଁ ଆଗରୁ କେବେ ବି ଦେଖିନଥିଲି। ଏବେ ମୁଁ ମନ ଭରି ପିଠା ଖାଇପାରିବି। ରହ, ମୁଁ ଗଛରୁ ପିଠା ତୋଳି ଦେଉଛି। ତୋର ଯେତେ ଇଚ୍ଛା ତୁ ସେତେ ପିଠା ଖା। ଏମିତି ରିନି ଗଛରୁ ଅନେକ ଗୁଡ଼ିଏ ପିଠା ତୋଳିଲା। ମିନି ପେଟ ପୁରା ପିଠା ଖାଇଲା। ଆରେ ମିନି, ମୁଁ ଗୋଟେ କଥା ଭାବୁଛି, ଏଇ ଗଛରେ ତ ଅନେକ ପିଠା ଫଳିଛି। ଆମେ ଏତେ ସାରା ପିଠା ଖାଇକି ସାରିପାରିବାନି। ଚାଲ ଗୋଟେ କାମ କରିବା, ଆମେ କିଛି ପିଠା ନେଇ ବଜାରରେ ବିକ୍ରି କରିବା। ସେଦିନ ପରଠାରୁ ଦୁଇ ଭଉଣୀ ପ୍ରତିଦିନ ଗଛରୁ ପିଠା ପାଳି ଖାଉଥିଲେ। ଆଉ କିଛି ପିଠା ବଜାରରେ ନେଇ ବିକ୍ରି କରୁଥିଲେ। ବିଭିନ୍ନ ପ୍ରକାରର ପିଠା ଦେଖି ସବୁ ଲୋକ ତାଙ୍କ ପାଖରୁ ପିଠା କିଣି ନେଉଥିଲେ। ଏମିତି ସେ ଦୁଇ ଭଉଣୀଙ୍କର ଖୁବ ଭଲ ରୋଜଗାର ହେଉଥିଲା। ସେମାନେ ନିଜ ଭଙ୍ଗା ଘର ଜାଗାରେ ଏକ ନୂଆ ଘର ତିଆରି କଲେ। ଏହିପରି କିଛି ଦିନ ବିତିଗଲା। ଦିନେ ସେମାନଙ୍କ ଖୁଡି ତାଙ୍କୁ ପିଠା ବିକ୍ରି କରୁଥିବାର ଦେଖିଲା। ଯୋଉମାନଙ୍କୁ ମୁଁ ଖାଇବାକୁ ନଦେଲେ ଉପାସରେ ରହୁଥିଲେ, ସେମାନେ ଆଜି ଏତେ ବଡ଼ ପିଠା ଦୋକାନ କେମିତି ଦେଲେ? ଏମାନଙ୍କର ଏତେ ଉନ୍ନତି ମୁଁ ଦେଖିପାରିବିନି। ଯେମିତି ବି ହେଉ ମୁଁ ଏ କଥା ଜାଣିକି ରହିବି। ରାତିରେ ଚମ୍ପା ରିନି ମିନିଙ୍କ ଘରକୁ ଗଲା। ଆଉ ଘର ବାହାରେ ଏତେ ବଡ଼ ପିଠା ଗଛ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଏଇ କଣ ପିଠା ଗଛ? ଗଛରେ କଣ ପିଠା ଫଳେ? ଏଇ ଗଛ ପାଇଁ ତାହେଲେ ଦୁଇ ଭଉଣୀଙ୍କର ଏତେ ଉନ୍ନତି ହେଉଛି। ମୁଁ ଆଜି ହିଁ ଏଇ ଗଛକୁ କାଟିଦେବି। ତମେ ଦୁଇ ଭଉଣୀ ଖାଇବାକୁ ନ ପାଇ ପୁଣି ଭୋକରେ ମରିବ। ଏମିତି କହି ଚମ୍ପା ସେ ପିଠା ଗଛକୁ କାଟିଦେଲା। ତାପରେ ସେ ସେଠାରୁ ଚାଲିଗଲା। ପରଦିନ ସକାଳେ ଏସବୁ କଣ ହେଇଗଲା? କିଏ ଆମର ଏତେ ବଡ଼ ସର୍ବନାଶ କଲା? ଦିଦି, ଆମେ ତ ପୁଣି ଥରେ ଖାଇବାକୁ ପାଇବାନି। ଏବେ ଆମର କଣ ହେବ? ତୁ କାନି ଭଉଣୀ, ପରିରାଣୀ କହିଥିଲେ ବିପଦରେ ପଡ଼ିଲେ ମତେ ମନେ ପକେଇବ। ଚାଲ ଆମେ ତାଙ୍କୁ ମନେ ପକେଇବା। କଣ ହେଲା ରିନି ମିନି, ମତେ ଡାକିଲ? ଦେଖନ୍ତୁ ନା ପରିରାଣୀ, ଆମ ପିଠା ଗଛକୁ କିଏ କାଟି ଦେଇଛି। ତମେ ମାନେ ଚିନ୍ତା କରନି, ମୁଁ ଏ ପିଠା ଗଛକୁ ଆଗ ଭଳି କରିଦେଉଛି। ଏବେ ଯିଏ ବି ଏ ପିଠା ଗଛକୁ କାଟିବା ପାଇଁ ଆସିବ ସେ ଶାସ୍ତି ପାଇବ। ତାପରେ ପରି ସେଠାରୁ ଚାଲିଗଲା। ଦୁଇ ଭଉଣୀ ପୁଣି ଥରେ ପିଠା ତୋଳି ବଜାରକୁ ଗଲେ। ଆରେ କଣ, ମୁଁ ତ ଏମାନଙ୍କ ପିଠା ଗଛକୁ କାଟି ଦେଇଥିଲି। ଏମାନେ ପୁଣି ଥରେ ପିଠା କୋଉଠୁ ପାଇଲେ? ନିଶ୍ଚୟ ଏମାନଙ୍କର ଆଉ ଗୋଟେ ପିଠା ଗଛ ଅଛି। ଆଜି ରାତି ହଉ, ମୁଁ ପୁଣି ଥରେ ଯାଇ ଦେଖିବି। ଏଇ କଣ, ଏଇଟା ତ ସେଇ ପିଠା ଗଛ। ଏ ଦୁଇ ଭଉଣୀ ତାହେଲେ ପୁଣି ଥରେ ପିଠା ଗଛକୁ ଲଗେଇଦେଲେ। ଏବେ ମୁଁ ଏମାନଙ୍କ ପିଠା ଗଛକୁ କାଟି ନଦୀରେ ଭସେଇଦେବି। ତାପରେ ଦେଖିବି ଏମାନେ କଣ କରିବେ। ଯେମିତି ଚମ୍ପା ଗଛ କାଟିବା ପାଇଁ ତା ପାଖକୁ ଗଲା, ଗଛରୁ କିଛି ସାପ ବାହାରି ଆସିଲେ। ବଞ୍ଚାଅ, ବଞ୍ଚାଅ, ମତେ ସାପ ମାନେ ମାରିଦେବେ। ମତେ କେହି ବଞ୍ଚାଅ। ଖୁଡି, ଏତେ ଜୋରରେ ପାଟି କାହିଁକି କରୁଥିଲ? ଆଉ ଏତେ ରାତିରେ ଏଠାକୁ କାହିଁକି ଆସିଛ? ଦିଦି, ଦେଖେ ସାପ ମାନେ କେମିତି ଖୁଡିକୁ ଘେରିଛନ୍ତି। ଏ ଦୁଷ୍ଟ ସ୍ତ୍ରୀ ଲୋକ ତମ ମାନଙ୍କ ଗଛ କାଟିବା ପାଇଁ ଆସିଥିଲା। ଆଜି ଆମେ ତାକୁ ମାରିଦେବୁ। ତା ମାନେ ପୂର୍ବଥର ତୁମେ ଖୁଡି ଆମ ଗଛ କାଟିଥିଲ? ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ତମ ମାନଙ୍କୁ ହିଂସା କରିବିନି, କିଏ ପିଠା ଗଛ ପାଖକୁ ଆସିବିନି। ଦୟାକରି ମତେ ବଞ୍ଚାଅ। ସାପ, ଆମ ଖୁଡିଙ୍କୁ ଛାଡ଼ିଦିଅ, ସେ ନିଜ ଭୁଲ ବୁଝି ସାରିଲେଣି। ଆଚ୍ଛା ଠିକ ଅଛି, ଆଜି ତ ଆମେ ଚାଲି ଯାଉଛୁ। ହେଲେ ଯିଏ ବି ଏ ପିଠା ଗଛର କ୍ଷତି କରିବାକୁ ଆସିବ, ଆମେ ତାକୁ ଛାଡ଼ିବୁନି। ତମେ ଦୁଇ ଝିଅ ବହୁତ ଭଲ। ମୁଁ କେବେ ବି ତମ ମାନଙ୍କର ଭଲ ଚାହିଁନଥିଲି। ହେଲେ ମତେ ବିପଦରେ ଦେଖି ତମେ ମାନେ ମତେ ରକ୍ଷା କଲ। ତମେ ଦୁଇ ଭଉଣୀ ସତରେ ମତେ କ୍ଷମା କରିଦିଅ। ଆଜିଠୁ ମୁଁ ନିଜ ଝିଅ ପରି ତମ ମାନଙ୍କର ବି ଯତ୍ନ ନେବି।